ସହରରେ ଘରଟିଏ କରି ରହିବା ପାଇଁ କିଏ ବା ନଚାହେଁ। ସହରରେ ସବୁ ପ୍ରକାର ସୁବିଧା ଅଛି, ପିଲାମାନେ ପାଠ ପଢ଼ିବା ପାଇଁ ଭଲ ସ୍କୁଲ କଲେଜ, କୁଆଡ଼େ ଯିବା ଆସିବା କରିବା ପାଇଁ ରେଳ ଷ୍ଟେସନରୁ ଆରମ୍ଭ କରି ଏୟାରପୋର୍ଟ ପର୍ଯ୍ୟନ୍ତ, ଚକାଚକ ରାସ୍ତାଘାଟ, ଚିକିତ୍ସା ପାଇଁ ଭଲ ଡାକ୍ତରଖାନା। ତେଣୁ କାମଧନ୍ଦା ଖୋଜିବା ପାଇଁ ଗାଁରୁ ସହରକୁ ଆସିଥିବା ଲୋକଟିଏ ସହରରେ ଘରଟିଏ କରି ରହିଯିବା ପାଇଁ ସବୁବେଳ ପାଇଁ ଚାହେଁ। ଏବଂ ଯେତେବେଳେ ବଡ଼ ବଡ଼ ସହରର କଥା ଆସେ, ସେତେବେଳେ ଏଠାରେ ଘର କରିବା ପାଇଁ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼େ। ଆପଣ ଜାଣିଛନ୍ତି ଯେ ଭୁବନେଶ୍ୱରରେ ଜାଗା କିଣି ଘର କରିବା ଅନେକଙ୍କ ପକ୍ଷରେ ସମ୍ଭବ ହୁଏନି, ସେଇଥିପାଇଁ ଆପାର୍ଟମେଣ୍ଟ ଉପରେ ସମସ୍ତେ ନିର୍ଭର କରନ୍ତି। ଏବଂ ଧୀରେ ଧୀରେ ଆପାର୍ଟମେଣ୍ଟ ଗୁଡ଼ିକର ରେଟ୍ କେତେ ବଢ଼ିଲାଣି ଆପଣ ଜାଣିଛନ୍ତି। ଭୁବନେଶ୍ୱରରେ 2 BHK ଫ୍ଲାଟ୍ଟିଏ ଯଦି ଆପଣ ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 50-60-70 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଲକ୍ଜୁରିୟସ୍ ଆପାର୍ଟମେଣ୍ଟ ଖୋଜୁଛନ୍ତି, ତାହେଲେ 1 କୋଟିରୁ ଅଧିକ ମଧ୍ୟ ହୋଇଯାଇପାରେ। କିନ୍ତୁ ଚିନ୍ତା କରନ୍ତୁ, ଯଦି ଜଣେ ଦିଲ୍ଲୀରେ ମୁମ୍ବାଇରେ ରହିବା ପାଇଁ ଚାହିଁବ, ଯଦି ଜଣେ ଆମେରିକାରେ ରହିବା ପାଇଁ ଚାହିଁବ ବା ନ୍ୟୁୟର୍କରେ ରହିବା ପାଇଁ ଚାହିଁବ, ତାହେଲେ ତାକୁ କେତେ ଟଙ୍କା ଖର୍ଚ୍ଚ କରିବ ଗୋଟିଏ ଫ୍ଲାଟ୍ ପାଇଁ? ଅବଶ୍ୟ ଆମେ ଯେଉଁ ଲେଖା ଦେଖିଛୁ ତାକୁ ଦେଖି ଆପଣ କିଛିଟା ଅନ୍ଦାଜ ଲଗାଇ ପାରୁଥିବେ। ହଁ, ନ୍ୟୁୟର୍କରେ ଏମିତି ଏକ ଆପାର୍ଟମେଣ୍ଟ ଅଛି ଯେଉଁଠି ଗୋଟିଏ ଫ୍ଲାଟ୍ର ଦାମ୍ ହେଉଛି 500 କୋଟି ଟଙ୍କା। ଆପଣ ଠିକ୍ ଶୁଣିଛନ୍ତି, ଭାରତୀୟ ମୁଦ୍ରାରେ ଡଲାରରୁ ଯଦି ତାକୁ କନଭର୍ଟ କରାଯାଏ, ତାହେଲେ ପାଖାପାଖି 500 କୋଟି ଟଙ୍କା ଦେବା ପାଇଁ ପଡ଼ିବ। 432 ପାର୍କ ଏଭିନ୍ୟୁ ଏ ଆପାର୍ଟମେଣ୍ଟର ନାଁ, ଯାହା ମ୍ୟାନହଟନ ନ୍ୟୁୟର୍କରେ ଅଛି। ଏହାର ଟପ୍ ଫ୍ଲୋର୍ରେ ଏକ ପେଣ୍ଟ ହାଉସ୍ ଅଛି ଯାହା 5 BHK। ଆପଣ ସାଧାରଣ ଜାଣିଛନ୍ତି 2 BHK 3 BHK ଘର କଥା ଆମେ ଜାଣୁଛୁ, ଯେ 2 ବେଡ୍ରୁମ୍ ଥିବ, ଗୋଟିଏ ହଲ୍ ଥିବ, କିଚେନ୍ ଥିବ, ଯାହାକୁ 2 BHK କହୁଛେ। ଏବଂ ଯେତେ BHK ବଢ଼ୁଛି, ଅର୍ଥାତ 3 BHK କହିଲେ 3ଟି ବେଡ୍ରୁମ୍, ସେମିତି 5 BHK କହିଲେ 5ଟି ବେଡ୍ରୁମ୍ ସେଥିରେ ଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2011 ସେପ୍ଟେମ୍ବରରୁ କନଷ୍ଟ୍ରକ୍ସନ୍ ଆରମ୍ଭ ହୋଇଥିଲା ଆପାର୍ଟମେଣ୍ଟର, 2015 ଡିସେମ୍ବରରେ ଶେଷ ହୋଇଛି। ଏବଂ 122 ଲକ୍ଜୁରିୟସ୍ ଆପାର୍ଟମେଣ୍ଟ ବା ଲକ୍ଜୁରିୟସ୍ ଫ୍ଲାଟ୍ ଏହା ଭିତରେ ଅଛି। ଏବଂ ଗୋଟିଏ ଗୋଟିଏ ଫ୍ଲାଟ୍ରେ ଗୋଟିଏ ଗୋଟିଏ ପରିବାର ଏଠି ରହୁଛନ୍ତି। ସବୁଠାରୁ କମ୍ ଛୋଟ ଫ୍ଲାଟ୍ ଯାହା ଅଛି ତାହା ପାଖାପାଖି 350 ସ୍କୋୟାର ଫୁଟ୍ର, ଏବଂ ସବୁଠାରୁ ବଡ଼ ଆପାର୍ଟମେଣ୍ଟ ଯାହା ଅଛି ତାହା 8000 ପାଖାପାଖି ସ୍କୋୟାର ଫୁଟ୍ର। କିନ୍ତୁ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ 1396 ଫୁଟ୍ ହେଉଛି ଏଇ ଆପାର୍ଟମେଣ୍ଟର ଉଚ୍ଚତା, ଏବଂ ଏଥିରେ ଯେଉଁ ଫ୍ଲାଟ୍ ଗୁଡ଼ିକ ରହିଛି ଏଥିରୁ ଟପ୍ ଫ୍ଲୋର୍ରେ ଯେଉଁ ଫ୍ଲାଟ୍ ରହିଛି ତା'ର ଦାମ୍ ହେଉଛି ଏତିକି। ଏଇ ଆପାର୍ଟମେଣ୍ଟ ବିଷୟରେ ଆମେ ଆଉ କିଛି ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବୁ ଯେ CIM ଗ୍ରୁପ୍ ଏହାକୁ ତିଆରି କରିଛି। 412,637 ସ୍କୋୟାର ଫୁଟ୍ ଅଞ୍ଚଳରେ ଠିଆ ହୋଇଛି ଏତେ ବଡ଼ ବିଲ୍ଡିଂ, ଏବଂ ଏହାକୁ ବିଶ୍ୱର ସବୁଠାରୁ ଉଚ୍ଚ ରେସିଡ଼େନ୍ସିଆଲ୍ ଆପାର୍ଟମେଣ୍ଟ ବୋଲି କୁହାଯାଉଛି। ନ୍ୟୁୟର୍କରେ ଯେଉଁ ମାନହାଟନ୍ରେ ଅଛି, ତ ଆପଣ ଦେଖିଥିବେ ଅନେକ କମର୍ସିଆଲ୍ ବିଲ୍ଡିଂ ଅଛି, ଯେମିତି ବୁର୍ଜ ଖଲିଫା ଆପଣ ଜାଣିଛନ୍ତି, ଯେମିତି ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ବିଷୟରେ ଆମେ ପିଲାବେଳେ ପାଠ ପଢ଼ୁଥିଲେ, ଟ୍ୱିନ୍ ଟାୱାର୍ସ ବିଷୟରେ, ଆମେରିକାର ଯେଉଁ ଟ୍ୱିନ୍ ଟାୱାର୍ସ ଆଟାକ୍ କରାଯାଇଥିଲା, ବିମାନ ଦ୍ୱାରା ଆଟାକ୍ କରାଯାଇଥିଲା, ତା ବିଷୟରେ ବି ଜାଣିଛେ। କିନ୍ତୁ ଏଗୁଡ଼ିକ ସାଧାରଣତଃ କମର୍ସିଆଲ୍ ବିଲ୍ଡିଂ, କିନ୍ତୁ ରେସିଡ଼େନ୍ସିଆଲ୍ ବିଲ୍ଡିଂରେ ସବୁଠାରୁ ଉଚ୍ଚା ବିଲ୍ଡିଂ ହେଉଛି ଏଇ ପାର୍କ ଏଭିନ୍ୟୁ ବିଲ୍ଡିଂ ବା 432 ଯାହା ଆମେ କହୁଛୁ। 124 ମହଲା ଏଥିରେ ଅଛି, ଆଉ 10ଟି ବଡ଼ ବଡ଼ ଲିଫ୍ଟ ଲାଗିଛି ଏଇ ଆପାର୍ଟମେଣ୍ଟରେ ବିଭିନ୍ନ ଫ୍ଲାଟ୍କୁ ଯିବା ପାଇଁ। 122 ଲକ୍ଜୁରିୟସ୍ ଆପାର୍ଟମେଣ୍ଟ ବା ଲକ୍ଜୁରିୟସ୍ ଫ୍ଲାଟ୍ ଏ ଭିତରେ ଅଛି 34-96 ଫ୍ଲୋର୍ ଭିତରେ। ଠିକ୍ ସେମିତି 28 ଆଉ 29 ଫ୍ଲୋର୍ରେ 25 ଷ୍ଟୁଡ଼ିଓ ୟୁନିଟ୍ ମଧ୍ୟ କରାଯାଇଛି, ଏବଂ ତା ସହିତ 12 ଫ୍ଲୋର୍ ବା 12 ନମ୍ବର ଫ୍ଲୋର୍ରେ 8500 ସ୍କୋୟାର ଫୁଟ୍ର ଏକ ପ୍ରାଇଭେଟ୍ ରେଷ୍ଟୁରାଣ୍ଟ ମଧ୍ୟ ରହିଛି। ତ ଏଠାରେ ଯେଉଁମାନେ ରହୁଥିବେ ବା ଯେଉଁମାନେ 500 କୋଟି ଟଙ୍କା ଦେଇ ଗୋଟିଏ ଫ୍ଲାଟ୍ କିଣିପାରୁଥିବେ, ସେମାନଙ୍କର ଆର୍ଥିକ ସମ୍ବଳ କେତେ ଥିବ, ସେମାନେ କେଉଁ ପ୍ରକାରର ବିଜନେସ୍ ବା ଚାକିରି କରିଥିବେ, ସେମାନଙ୍କ ବାର୍ଷିକ ଆୟ କେତେ ଥିବ, ଆପଣ ଚିନ୍ତା କରିପାରୁଥିବେ। ଆମେ ଏଠି 40-50 ଲକ୍ଷ 60 ଲକ୍ଷ ଦେଇ ଆପାର୍ଟମେଣ୍ଟଟେ କିଣିବା ବା ଫ୍ଲାଟ୍ଟିଏ କିଣିବା ସ୍ୱପ୍ନ ବୋଲି ଭାବେ, କିନ୍ତୁ 500 କୋଟି ଟଙ୍କା ଦେଇ ଗୋଟିଏ ଫ୍ଲାଟ୍ରେ ରହିବା, ସେମିତି ମଧ୍ୟ ଲୋକ ଅଛନ୍ତି, ଏବଂ ସେମାନଙ୍କ ଭାଗ୍ୟରେ ଏକଥା ମଧ୍ୟ ଜୁଟିଥାଏ।